ନୂଆଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟର ମୁଖ୍ୟ ରାସ୍ତାଟି ସମସ୍ୟା ଘେରରେ ପଡ଼ି ରହିଛି। ବହୁ ଦିନ ଧରି ଅଧା ରାସ୍ତା କାମ କରି କଣ୍ଟ୍ରାକ୍ଟର କାମ ବନ୍ଦ କରିଦେଇଛି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ବିଶେଷ କରି ପଦାଚାରୀ, ସାଇକେଲ ଚାଳକ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତଥା ଭିନ୍ନକ୍ଷମମାନଙ୍କର ଯିବା ଆସିବାରେ ସମସ୍ୟା ଦେଖାଦେଇଛି। ଏହି ଅବସରରେ ନୂଆଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ କିଛି ସରପଞ୍ଚ ଏହି ରାସ୍ତା ଦେଇ ଆସୁଥିବା ବେଳେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏ ବିଷୟ ନେଇ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମାମିକ ମାଇକେଲ ମିଞ୍ଜ କହିବା ଅନୁସାରେ, ଏହା ଅବହେଳା ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। କାର୍ଯ୍ୟରତ କଣ୍ଟ୍ରାକ୍ଟର ବର୍ଷା ଦିନର ସମସ୍ୟାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ଉଚିତ। ଆଗାମୀ 4 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ଆମେ ଜିଲ୍ଲାପାଳକୁ ଜଣାଇବା ସହ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ରାଉରକେଲାରୁ ପ୍ରମୋଦ କୁମାର ଜଗଦେବ, ଜନତା ରିପୋର୍ଟ। ସାର୍, ଆପଣଙ୍କ ପରିଚୟଟା? ସାର୍, ମୋର ପରିଚୟ ହେଲା, ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋର ନାମ ହେଲା ମାମି ମାଇକେଲ ମିଞ୍ଜ ଏବଂ ଏମାନେ ଯେଉଁ ସାଙ୍ଗରେ ଅଛନ୍ତି, ସମସ୍ତେ ଆଜି ବ୍ଲକ କାର୍ଯ୍ୟାଳୟ ସେ ଥିଲେ। ଏଠି ଲିମ୍ବଡ଼ା ସରପଞ୍ଚ ମହୋଦୟ ଅଛନ୍ତି, ତେତେରକେଲା ସରପଞ୍ଚ ମହୋଦୟା ଏବଂ ବାରପଟା ସରପଞ୍ଚ ମହୋଦୟ ଅଛନ୍ତି। ଆଜି କ'ଣ ସମସ୍ୟା ହେଲା? ଆପଣ ଦେଖିପାରୁଥିବେ ସମସ୍ୟା, ଆଉ ମାନେ କହିବାକୁ ମଧ୍ୟ କ'ଣ କହିବି ସାର୍। ଏଇଟା ଗୋଟେ ଚରମ ଅବହେଳା ଦେଖିବାକୁ ଗଲେ। ଏଇଟା ଆମେ ଆଜି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲୁ। ଏଇଟା ନୂଆଗାଁ ଗ୍ରାମ ସମିତି, ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଆଜି ସେଠି ଆସିବାକୁ ପାଇଁ ଯେଉଁ ରୋଡ଼, ଏଇଟା ଆପଣ ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି। ମାନେ ଏଠି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଲଗାଣ ବର୍ଷା ଯୋଗୁଁ ମଧ୍ୟ ହେଇଛି, କିନ୍ତୁ ଏଇଟା ଚରମ ଅବହେଳା। ଯିଏ ମଧ୍ୟ ଠିକାଦାର ଠିକା ନେଇଛି, କାମ କରୁଛି, ସେ ଆଟଲିଷ୍ଟ ଆସିକି ଦେଖିବା କଥା କ'ଣ ଅସୁବିଧା। ସେଇ ଯେଉଁ ଗୋଡ଼ି ମାଟି ପକାଇକିରି ଯେଉଁଠି ପାଣି ଜମି ଯାଉଛି, ସେଇଟା କମ୍ ସେ କମ୍ ଇଏ କରିଦେବା କଥା, ଯେଉଁଠି ଲୋକମାନେ ଅସୁବିଧା ନ ହେବେ। କିନ୍ତୁ ସେତିକି ମଧ୍ୟ କରାଯାଉନି। ଆଉ ଯଦି ବ୍ଲକ କାର୍ଯ୍ୟାଳୟ ଅଫିସଟା ଏମିତି, ଅଫିସ ରୋଡ଼ଟା ଏମିତି ହେବ ହେଲେ, ବାକି ଆଉ କହିବାଟା ଅନ୍ୟ ଅନ୍ୟ ଯେଉଁ ଗ୍ରାମାଞ୍ଚଳର ରୋଡ଼ ବିଷୟରେ ଆଉ କ'ଣ କହିବା, ଯଦି ଆମର ଏଇଠି ସବୁ ପ୍ରଶାସନିକ ଅଧିକାରୀ ଆସୁଛନ୍ତି? ଆପଣଙ୍କର ଏଠି ପ୍ରାଇମେରୀ ସ୍କୁଲ ଅଛି ସାର୍ ବ୍ଲକରେ। ଏଠି ସ୍କୁଲ ଛୁଆମାନେ, କୁନି କୁନି ଛୁଆ ମଧ୍ୟ ଆସୁଛନ୍ତି, ଅଭିଭାବକମାନେ ଆସୁଛନ୍ତି। ଆଉ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଶହ ଶହ ସଂଖ୍ୟାରେ ସବୁ 20ଟା ପଞ୍ଚାୟତରୁ ଆସୁଥିବା ଜନସାଧାରଣ କେତେ କ'ଣ ଅସୁବିଧାର ସମ୍ମୁଖୀନ ହେଉଥିବେ, ଏଇଟା ଦେଖାଯାଉଛି, ଜଳ ଜଳ ଦେଖାଯାଉଛି। କିନ୍ତୁ କାହିଁକି ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି, ମୁଁ ବୁଝିପାରୁନି। ମଝିରେ ମୁଁ ସାର୍ ଦିନେ ଅଟକେଇଥିଲି ମଧ୍ୟ, ଯେଉଁ ଆପଣ ପୋଲ ପାଇଁ, ସେଟା ମଧ୍ୟ ପଡ଼ି ରହିଥିଲା। ସେଇଟା ଆମେ ସ୍ୱର ଉତ୍ତୋଳନ କଲୁ ବେଲେ ସେଟା ହେଇଛି। ଆଉ ସାର୍, ଏଇଟା ଦୁର୍ଭାଗ୍ୟର ବିଷୟ କି କେହି ସ୍ୱର ଉତ୍ତୋଳନ କଲେ ଯାଇକରି କାମ ହେବ। ଉତ୍ତରଦାୟିତ୍ୱ ବୋଲି କିଛି ନାହିଁ କି ନିଜ କର୍ତ୍ତବ୍ୟ ବୋଲି କିଛି ନାହିଁ। ଏଇଟା ସେ ନିଜେ ଭାବିବା କଥା। ଏ ଛୁଆମାନଙ୍କ ଭବିଷ୍ୟତ, ଏମାନେ ସ୍କୁଲ ଆସିପାରୁନାହାନ୍ତି, କେତେ ଅସୁବିଧା ହେଉଛି। ଆଗରେ ଗୋଟିଏ କନ୍ୟାଶ୍ରମ ଅଛି, ପ୍ରାଇମେରୀ ସ୍କୁଲ ଅଛି, ବ୍ଲକ କାର୍ଯ୍ୟାଳୟ ଅଫିସ, ଏଇଟା ଏକମାତ୍ର ରାସ୍ତା ସାର୍। ଏଇଟା କେତେ ରାସ୍ତା ଏମିତି ଅଛି? ଏଇଟା ପୁରା ଆପଣଙ୍କର ଯେଉଁଠି ବ୍ଲକ କାର୍ଯ୍ୟାଳୟକୁ ଯେଉଁ ମେନ୍ ଆମର ରୋଡ଼ରୁ, ନୂଆଗାଁ ମେନ୍ ରୋଡ଼ରୁ ଯେଉଁ ବ୍ଲକ କାର୍ଯ୍ୟାଳୟକୁ ଆସିବା ରାସ୍ତା, ଏଇଟା ପୁରା ଖରାପ ହେଇସାରିଛି। ଯେହେତୁ ଏଇଟା ଯାହା ଲାଗୁଛି ନୂଆ ରାସ୍ତା ତିଆରି ପାଇଁ ଏଇଟା ଟେଣ୍ଡର ହେଇଛି ଆଉ କାମ ଚାଲିଛି, କିନ୍ତୁ ଅଧା ପାନ୍ତିରେ ହେଇକି ପଡ଼ିଛି। କାମଟା କେମିତି ହେଉଛି? କାମଟା ସାର୍, ଏଇଟା ଆପଣ ଦେଖନ୍ତୁ କ'ଣ ହେଇଛି। ଏତେ ଅନୁମାନ କରିହେବ କି କ'ଣ କାମ ଅଛି? ଏଇଠି କିଛି ନାହିଁ, ଉତ୍ତରଦାୟିତ୍ୱ ବୋଲି କିଛି ନାହିଁ, ଯାହା ଜଣାପଡ଼ୁଛି। ଏ ବ୍ଲକ କାର୍ଯ୍ୟାଳୟରେ ଏମିତି ଯଦି ରୋଡ଼ଟା ହେବ ହେଲେ, ଅନ୍ୟାନ୍ୟ ଗ୍ରାମାଞ୍ଚଳର ଯେଉଁଟା କହୁଥିଲି ମୁଁ ଆଗରୁ, ତାହେଲେ କ'ଣ ଅବସ୍ଥା ହେଉଥିବ, ଆପଣ ନିଜେ ଅନୁମାନ କରିପାରୁଥିବେ। ଏଇଟା ଆମର ପୁରା ବହୁତ ଦୁର୍ଭାଗ୍ୟର କଥା। ମାନେ ଉତ୍ତରଦାୟିତ୍ୱ, କର୍ତ୍ତବ୍ୟ କିଛି ନାହିଁ, ଯାହା ଜଣାପଡ଼ୁଛି। ସମସ୍ତେ ନିଜ ନିଜ ଇଏରେ ଶୋଇକି ରହିଛନ୍ତି ନା କ'ଣ? ଏଇଟା ଯେମିତି ମୁଁ ଆଉ ଗୋଟେ କହୁଛି, ଏଇଟା ଯଦି ନ ହୁଏ, ଆମେ ଆଗାମୀ ତୁରନ୍ତ ଏଇଟା 2-4 ଦିନରେ ଯଦି ସମସ୍ୟା ସମାଧାନ ହୁଏ, ଆମେ ଏଇ ରାସ୍ତାଟା ଜାମ୍ କରିବୁ। ଏହା ପାଇଁ ଆନ୍ଦୋଳନ କରିବାକୁ ଦରକାର ହେଲେ ଆନ୍ଦୋଳନ କରିବୁ। ଆମର ଜିଲ୍ଲାପାଳ ସାର୍କୁ ମଧ୍ୟ ଲେଖିକିରି ଅଭିଯୋଗରେ ଦେବୁ। ଆମେ ଏଇଟା କରିବୁ। ଧନ୍ୟବାଦ ସାର୍।